ଦିନକ ଆଳୁ ଗେମ୍ କାଉଣ୍ଟର ପାଇଁ ରାଜ୍ୟ ସରକାରଙ୍କ କଡ଼ା ପଦକ୍ଷେପ। ପଶ୍ଚିମବଙ୍ଗ ଆଉ ଆଳୁ ମାଗିବେ ନାହିଁ ରାଜ୍ୟ ସରକାର। ପଶ୍ଚିମବଙ୍ଗ ଯଦି ନିଜ ଆଡ଼ୁ ଆଳୁ ପଠାଏ ରାଜ୍ୟ ସରକାର ରଖିବେ, ଓଡ଼ିଶା ନିଜ ଆଡ଼ୁ ମାଗିବନି ବୋଲି ସ୍ପଷ୍ଟ କରିସାରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ଆଳୁ ସଙ୍କଟ ନାହିଁ, ଉତ୍ତରପ୍ରଦେଶରୁ ଆଳୁ ଆସିବା ଆରମ୍ଭ ହୋଇସାରିଛି। ଆବଶ୍ୟକ ତୁଳନାରେ ଓଡ଼ିଶାରେ ଆଳୁ ମହଜୁଦ ଅଛି। ପଞ୍ଜାବ ସରକାରଙ୍କ ସହ ବି ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ବଜାରରେ ଦର ବୃଦ୍ଧି ହୋଇନି, ଆଜି ମୁଁ ଆଳୁ କିଣିଛି 30 ଟଙ୍କାରେ, କେଉଁଠି ଚଢ଼ା ଦରରେ ବିକ୍ରି କଲେ ଚଢ଼ାଉ କରାଯିବ। ପରିବହନ ଖର୍ଚ୍ଚ ପାଇଁ ଯେମିତି ଦର ରହିବା କଥା ରହିଛି, ଆଗାମୀ 1.5 ବର୍ଷ ଭିତରେ ଓଡ଼ିଶା ସ୍ୱାବଲମ୍ବୀ ହେବ, କୌଣସି ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ ହେବ ନାହିଁ। ଏ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆମର ଆରମ୍ଭ ହୋଇଯାଇଛି, ଆଜି ବି ଆସିଛି ଉତ୍ତରପ୍ରଦେଶରୁ ଆଳୁ। ତେଣୁ ଆଳୁ ପାଇଁ କିଛି ଚିନ୍ତା କରିବାର ନାହିଁ, ଖାଉଟିମାନଙ୍କ ପାଖରେ ଆଳୁ କେମିତି ପହଞ୍ଚିବ ତା'ର ବ୍ୟବସ୍ଥା ଆମେ କରିଛୁ ଏବଂ କିଛି ଅସୁବିଧା ହେବନି। ରିକ୍ୱାରମେଣ୍ଟରୁ ଆହୁରି ଅଧିକ ଆଳୁ ଅଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ବେପାରୀମାନଙ୍କୁ ବି କୁହାହେଇଛି ସେମାନେ ମଗେଇବେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।